147ରୁ ଅଛନ୍ତି ମାତ୍ର 15। 15ରୁ କେବଳ 6 ମହିଳା ହେଉଛନ୍ତି ପଶ୍ଚିମ ଓଡ଼ିଶାର। ବିଜେପିର ସେପଟୁ ଅଛନ୍ତି ସମୁଦାୟ 7। ଝାରସୁଗୁଡ଼ା ଜିତିଲେ ହୋଇଯିବ କି 8। 147ଟି ବିଧାନସଭା ଆସନରୁ ମହିଳା ବିଧାୟକଙ୍କ ସଂଖ୍ୟା ହେଉଛି 15। ଏହି 15 ମଧ୍ୟରୁ ପଶ୍ଚିମ ଓଡ଼ିଶା ଦେଇଛି 6 ଜଣ ମହିଳା ବିଧାୟକ। 2019 ମସିହା ନିର୍ବାଚନ ବେଳେ ଅତବିରାରୁ ସ୍ନେହାଙ୍ଗିନୀ ଛୁରିଆ, ସୁନ୍ଦରଗଡ଼ରୁ କୁସୁମ ଟେଟେ ଏବଂ ଟିଟିଲାଗଡ଼ରୁ ଟୁକୁନି ସାହୁ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ହୋଇଥିବା ଉପନିର୍ବାଚନରେ ଆଉ 3 ମହିଳା ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2ଟି ଆସନରୁ ବିଜୟୀ ହୋଇ ବିଜେପୁର ଛାଡ଼ିବା ପରେ ସେଠାରୁ ରୀତା ସାହୁ ଜିତିଛନ୍ତି। ନବୀନ ସରକାରରେ ସେ ଏବେ ମନ୍ତ୍ରୀ ହୋଇଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ସ୍ୱର୍ଗତ କିଶୋର ମହାନ୍ତି ଝାରସୁଗୁଡ଼ା ଛାଡ଼ି ବ୍ରଜରାଜନଗର ଆସନରୁ ଲଢ଼ିବାକୁ ପଡ଼ିଥିଲା। ସେଠାରୁ ସେ ବିଜୟୀ ମଧ୍ୟ ହୋଇଥିଲେ। ମାତ୍ର ତାଙ୍କ ଅକାଳ ବିୟୋଗ ପରେ ସେହି ଆସନରୁ ବିଜେଡି ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। କିଶୋରଙ୍କ ଅବର୍ତ୍ତମାନରେ ଅଳକା ସେହି ଆସନରୁ ନିର୍ବାଚନ ଜିତିଛନ୍ତି। ସେହିପରି ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିଲା। ପୂର୍ବରୁ ସେହି ଆସନରୁ ତାଙ୍କ ସ୍ୱର୍ଗତ ପିତା ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଥିଲେ। ବର୍ଷା ରାଜନୀତିରେ ନବାଗତା ହୋଇଥିଲେ ମଧ୍ୟ ସେଠାରୁ ସେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପରାଜିତ କରିଥିଲେ। ଏବେ ଝାରସୁଗୁଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସେଠାରୁ ବିଜେଡି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ଆଗରୁ ବିଜେଡି ସେହି କାମଟି କରିଦେଇଛି। ଏବେ ଯଦି ସେ ଝାରସୁଗୁଡ଼ାରୁ ଜିତିଯାଆନ୍ତି ତାହେଲେ ପଶ୍ଚିମ ଓଡ଼ିଶାରୁ ମହିଳା ବିଧାୟକଙ୍କ ସଂଖ୍ୟା 7 ହୋଇଯିବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେହିପରି ବିଜେପିର ପଶ୍ଚିମ ଓଡ଼ିଶାରୁ ସମୁଦାୟ 7 ଜଣ ବିଧାୟକ ଅଛନ୍ତି। ଯଦି ଝାରସୁଗୁଡ଼ାରେ ବିଜେପି ଜିତିଯାଏ ତାହେଲେ ଏମାନଙ୍କ ସଂଖ୍ୟା 8 ହୋଇଯିବ। ରାଜ୍ୟ ରାଜନୀତିରେ ସେହି କାରଣରୁ ଏବେ ଏକ ସଂଖ୍ୟାକୁ ନେଇ ଚର୍ଚ୍ଚା ଚାଲିଛି। 6ରୁ 7 ନା 7ରୁ 8 ହେବ ବୋଲି ଲୋକେ କୁହାକୁହି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।